ଚିଟି ସାପ କାମୁଡ଼ାରେ ବୃଦ୍ଧଙ୍କ ମୃତ୍ୟୁ। ବିଷାକ୍ତ ଚିଟି ସାପ କାମୁଡ଼ି ଦେବା ଫଳରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣାଟି ଘଟିଛି ସୋରଡା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ଗ୍ରାମ ଆଦିବାସୀ ସାହିରେ। ସୂଚନା ପ୍ରକାରେ ଗ୍ରାମର 65 ବର୍ଷ ବୟସ୍କ ସୁରେନ୍ଦ୍ର ମଲ୍ଲିକ ଓରଫ ନୌଦ ଗତକାଲି ରାତିରେ ପ୍ରତିଦିନ ଭଳି ଖାଇସାରି ଘର ବାରଣ୍ଡାରେ ଶୋଇଥିବା ବେଳେ ଚିଟି ସାପଟିଏ ତାଙ୍କ ପେଟକୁ ଜୋରରେ କାମୁଡ଼ିଥିଲା। ସୁରେନ୍ଦ୍ର ସାପଟିକୁ ଟାଣି ବାହାର କରି ବାଡ଼ି ସାହାଯ୍ୟରେ ବାଡ଼ିରେ ପିଟି ମାରି ଦେଇଥିଲେ। ସାପ କାମୁଡ଼ିଥିବା ସ୍ଥାନଟି କ୍ଷତାକ୍ତ ହୋଇ ରକ୍ତ ବାହାରିଥିଲା। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଭଞ୍ଜନଗର ଓ ବରହମପୁର MKCGକୁ ସ୍ଥାନାନ୍ତର କରିଥିଲେ। ସେଠି କିନ୍ତୁ ତାଙ୍କ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଗୋପାଳପୁର ଶାସନକୁ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।